ଶ୍ରେଣୀ ନବମ ବିଷୟ ଭୂଗୋଳ ଅର୍ଥନୀତି ପ୍ରସଙ୍ଗ ଉପଦ୍ୱୀପୀୟ ମାଳଭୂମି। ମୁଁ ଶ୍ରୀ ଦେବୀପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆମେ ଆଜି ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ସୁବାନସିରି ନଦୀ କେଉଁ ନଦୀର ଉପନଦୀ ଅଟେ। ଏହାର ଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀର ଏକ ଉପନଦୀ ହେଉଛି ସୁବାନସିରି ନଦୀ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସରେ ଉପଦ୍ୱୀପୀୟ ମାଳଭୂମି ବିଷୟରେ ପଢ଼ିବା। ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଉପଦ୍ୱୀପୀୟ ମାଳଭୂମି ଅବସ୍ଥିତ। ଏଠାରେ ଦୁଇଟି ଶବ୍ଦ ଅଛି। ଗୋଟିଏ ହେଲା ଉପଦ୍ୱୀପୀୟ ଓ ଅନ୍ୟଟି ହେଲା ମାଳଭୂମି। ଉପଦ୍ୱୀପୀୟ ଅର୍ଥ ଯେଉଁ ଭୂଖଣ୍ଡର ତିନି ପଟେ ଜଳଭାଗ ଓ ଗୋଟିଏ ପଟେ ସ୍ଥଳଭାଗ ରହିଥାଏ ତାହାକୁ ଆମେ ଉପଦ୍ୱୀପ କହିଥାଉ। ଭାରତର ଦକ୍ଷିଣ ଭାଗ ଏକ ଉପଦ୍ୱୀପ ଅଟେ, କାରଣ ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଉତ୍ତରରେ ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ। ମାଳଭୂମିର ଅର୍ଥ ସମୁଦ୍ର ପତ୍ତନରୁ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବେ ଉପରକୁ ଉଠିଥାନ୍ତି, ମାତ୍ର ଏହାର ଉପରି ଭାଗ ସମତଳ ଥାଏ, ଯେମିତିକି ଟେବୁଲ ଚାରିପାଖ ତୀଖ ଭାବେ ଉପରକୁ ଉଠିଥାଏ, ମାତ୍ର ଏହାର ଉପରି ଭାଗ ସମତଳ ଥାଏ। ଠିକ୍ ସେହିପରି ମାଳଭୂମିର ଚେହେରା ହୋଇଥାଏ। ଏହି ମାଳଭୂମି ସ୍ଫଟିକଯୁକ୍ତ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଏହି ମାଳଭୂମି ଗଣ୍ଡୱାନାଲ୍ୟାଣ୍ଡର ବିଭାଜନ ଓ ଭୂଚଳନ ଯୋଗୁଁ ସୃଷ୍ଟି ହୋଇଛି। ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଅନ୍ୟଟି ଦାକ୍ଷିଣାତ୍ୟ ମାଳଭୂମି। ନର୍ମଦା ନଦୀ ଏହି ଦୁଇ ଭାଗର ସୀମା ନିର୍ଦ୍ଧାରଣ କରୁଛି। ନର୍ମଦା ନଦୀର ଉତ୍ତରକୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦକ୍ଷିଣକୁ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ପ୍ରଥମେ ଆମେ କେନ୍ଦ୍ରୀୟ ମାଳଭୂମି ବିଷୟରେ ଆଲୋଚନା କରିବା। ମାଲୱା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅଂଶବିଶେଷ ଏବଂ ଏହା ଏହି ମାଳଭୂମିର ପଶ୍ଚିମରେ ଅବସ୍ଥିତ। ମାଲୱା ମାଳଭୂମି ଦେଖିବାକୁ ତ୍ରିଭୁଜାକାର। ଏହାର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ ଓ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। ମାଲୱା ମାଳଭୂମି ଉତ୍ତରକୁ ଢାଲୁ ହୋଇ ଗାଙ୍ଗେୟ ସମତଳ ଭୂମି ସହ ମିଶିଯାଇଛି। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ପଶ୍ଚିମରେ ଅଧିକ ଚଉଡ଼ା ଏବଂ ପୂର୍ବରେ କମ୍ ଚଉଡ଼ା ଅଟେ। ଆମେ ଇମେଜରୁ ଏହାକୁ ଭଲ ଭାବରେ ଦେଖିପାରିବା। ଏହା ପଶ୍ଚିମରୁ ପୂର୍ବକୁ ଢାଲୁ ଅର୍ଥାତ୍ ଗଡ଼ାଣିଆ। ଚମ୍ବଲ, ବେଟାୱା, ସୋନ୍ ଆଦି ନଦୀ ଏହି ଅଞ୍ଚଳରୁ ବାହାରି ଗଙ୍ଗା ନଦୀର ଦକ୍ଷିଣ ପଟେ ମିଶିଛନ୍ତି। ଏହି ମାଳଭୂମି ପୂର୍ବପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ
ବୁନ୍ଦେଲଖଣ୍ଡ ଓ ବାଘେଲଖଣ୍ଡ ମାଳଭୂମି କୁହାଯାଏ। ଝାଡ଼ଖଣ୍ଡର ଦକ୍ଷିଣରେ ଏହି ମାଳଭୂମିକୁ ଛୋଟନାଗପୁର ମାଳଭୂମି କୁହାଯାଏ। ଏବେ ଆମେ ଦାକ୍ଷିଣାତ୍ୟ ମାଳଭୂମି ବିଷୟରେ ଆଲୋଚନା କରିବା। ଆମେ ଯେମିତିକି ଜାଣିଛେ ନର୍ମଦା ନଦୀର ଦକ୍ଷିଣକୁ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ଦାକ୍ଷିଣାତ୍ୟ ମାଳଭୂମିର ଆକାର ତ୍ରିଭୁଜାକାର। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିଲା ବେଳେ ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ଯଥାକ୍ରମେ ଏହାର ପଶ୍ଚିମ ଓ ପୂର୍ବ ସୀମା ନିର୍ଦ୍ଧାରଣ କରିଥାନ୍ତି। ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ ଢାଲୁ। ଏଣୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଅମରକଣ୍ଟକ ମାଳଭୂମି ଓ ମହୀଶୂର ମାଳଭୂମି ଦାକ୍ଷିଣାତ୍ୟ ମାଳଭୂମିର ଅଂଶବିଶେଷ। ଦାକ୍ଷିଣାତ୍ୟ ମାଳଭୂମିର ଏକ ବର୍ଦ୍ଧିତ ଅଂଶ ଉତ୍ତର ପୂର୍ବ ଭାରତରେ ଦୃଷ୍ଟିଗୋଚର ହୋଇଥାଏ। ମେଘାଳୟ ମାଳଭୂମି ଓ କର୍ବି ଆଂଲଙ୍ଗ ମାଳଭୂମି ଏହି ବର୍ଦ୍ଧିତ ଅଂଶର ଅଂଶବିଶେଷ ଅଟେ। ଏହି ମାଳଭୂମି ଦୁଇଟି ଏକ ଫାଟ ଦ୍ୱାରା ଛୋଟନାଗପୁର ମାଳଭୂମିଠାରୁ ପୃଥକ ହୋଇଛନ୍ତି। ଏହି ମଧ୍ୟଭାଗଟି ଉତ୍ତର ଭାରତର ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ପୋତି ହୋଇଯାଇଛି। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦଗୀରଣ ଦ୍ୱାରା ଗଠିତ। ତେଣୁ ଏହାର ଶିଳା ଆଗ୍ନେୟ ଶିଳା ଅଟେ। ଦୀର୍ଘ ଦିନ ଧରି ଏହି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ଓ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଛି। ଶହ ଶହ ମିଟର ବହଳର ଏହି ମୃତ୍ତିକା ଅଞ୍ଚଳକୁ ଡେକାନ୍ ଟ୍ରାପ୍ କୁହାଯାଏ। ଏହି ମୃତ୍ତିକା ଅଞ୍ଚଳ ମହାରାଷ୍ଟ୍ରକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଥିଲା ବେଳେ ଗୁଜରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକର କିଛି ଅଂଶରେ ମଧ୍ୟ ବିସ୍ତାର ଲାଭ କରିଛି। ଏବେ ଆମେ କେନ୍ଦ୍ରୀୟ ମାଳଭୂମି ଓ ଦାକ୍ଷିଣାତ୍ୟ ମାଳଭୂମି ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ବିଷୟରେ ଆଲୋଚନା କରିବା। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନାଏଗ୍ରା, ଏ ନାଏଗ୍ରା, ଭି ଭିକ୍ଟୋରିଆ, ସି ଆଞ୍ଜେଲ, ଡି କୌଣସିଟି ନୁହେଁ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।